ये बाबूजी ମୁଁ କୋଉ ଦିଗକୁ ଯିବି ଆଗକୁ ଗଲେ ଏ ସମାଜ ମୋତେ ଟାଇ ଟପରା କରିବ ଆଉ ସମସ୍ତେ କହିବେ ଏ ସନ୍ଧ୍ୟା ତୁ ଗୋଟେ ମଙ୍ଗଳା କନ୍ୟା ତୁ ଗୋଟେ କରନ୍ତିନି ଓ ମୋ ଦେବ ବାପ ଈଶ୍ୱର ଏହା କଣ ତମର ବିଚାର କାହିଁକି କଣ ପାଇଁ ମୋ ଭାଗ୍ୟ ସହ ଖେଳ ଖେଳିଲା ମୋ ଭଳି ହତଭାଗିନୀ ପାଇଁ ଏହା କଣ ତମ ମିଛ ଭୟ ସଂସ୍କାର